ପ୍ରଚଣ୍ଡ ଗରମ ଅସମ୍ଭାଳ ତାତିରେ ଛଟପଟ ସାରା ଓଡ଼ିଶା। ପାଣିପାଗ ବିଭାଗର ଆକଳନ, ଆହୁରି ଦୁଇ ଦିନ ଯାଏଁ ଜାରି ରହିବ ଗ୍ରୀଷ୍ମ ଲହରୀ। ସକାଳ 8:30 ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ 35 ଡିଗ୍ରୀର ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବଲାଙ୍ଗୀରରେ 34.2, ରାଉରକେଲାରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କଟକ, ବାରିପଦା, କେନ୍ଦୁଝର, ଝାରସୁଡ଼ା, ବାଲେଶ୍ୱରରେ 33 ଡିଗ୍ରୀ ତାପମାତ୍ରା ଅନୁଭୂତ ହୋଇଛି। ସେହିପରି ଚାନ୍ଦବାଲିରେ 33.8, ଟିଟିଲାଗଡ଼ରେ 32.4, ଭୁବନେଶ୍ୱର ତାଳଚେରରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭଦ୍ରକ, ନୂଆପଡ଼ା, ଜଗତସିଂହପୁରରେ 31.4 ପାରଦ ରେକର୍ଡ ହୋଇଛି। ସେପଟେ ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।